ଦଶଖ ନ ଆସୁଣୁ ଦେଖାଦେଲାଣି ଜଳକଷ୍ଟ। ରାଜ୍ୟ ସରକାରଙ୍କ ବସୁଧା ଯୋଜନାର ବାସ୍ତବ ସତ ଜଳ ଜଳ ହୋଇ ଦେଖାଯାଉଛି। ବିଶୁଦ୍ଧ ପାନୀୟ ଜଳ ନ ପାଇ ରାଜ୍ୟ ସରକାରଙ୍କର ଏହି ଯୋଜନାକୁ ଉପହାସ କରିଛନ୍ତି ଲୋକେ। ଆମେ କହୁଛୁ କେଉଁଝର ଜିଲ୍ଲା ପାଟଣା ବ୍ଲକ ମୂଷାଖୁରୀ ପଞ୍ଚାୟତର ମଲିପସି ଗ୍ରାମ। କାର୍ଯ୍ୟାଳୟଠାରୁ ମାତ୍ର 7 କିଲୋମିଟର ଦୂରରେ ଥିବା ଏହି ଗ୍ରାମରେ ରାଜ୍ୟ ସରକାରଙ୍କ ଯୋଜନା ଅପହଞ୍ଚ ହୋଇଛି। ପାନୀୟ ଜଳ ଟୋପାଏ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। କହିବାକୁ ଗଲେ ଆମ ମଲ୍ଲିପୋଷୀରେ ବହୁତ ପାଣି ପାଇଁ ପ୍ରୋବ୍ଲେମ୍। କୂଅରେ ଅଛି ପାଣି, କୂଅରେ ପାଣି ଶୁଖିଯାଇଛି। ପାଣି ପାଇଁ ଆମେ ଘଷାରି ଘଷାରି ପାଣି ଗଧବାଲ୍ଟିଏ ଘରେ ଓଳୁଛୁ। ନଳକୂଅରେ ନାଲି ପାଣି ବାହାରୁଛି। ଟ୍ୟାପ 5 ବର୍ଷ ହେଲାଣି, ଟ୍ୟାପ ଗାଁରେ ସୁବିଧା ଅଛି କିନ୍ତୁ ପାଣି ଆସୁନି ଆଜ୍ଞା। ସେଇଥିରେ ନବୀନ ବାବୁ ଆମ ଗାଁ ପାଇଁ କିଛି ବି ଅସୁବିଧା ମାନେ ସୁବିଧା କରିନାହାନ୍ତି। ପାଣି ପାଇଁ 5 ବର୍ଷ ହେଲାଣି ଆମ ଗାଁରେ ଟ୍ୟାପ ପଡ଼ିଛି କିନ୍ତୁ ଆମେ ପାଣି ଠପେ ପାଉନ। ଆମେ ପାଣି ଯାଉଛୁ 1 କିଲୋମିଟର ଟ୍ୟୁବୱେଲ ଆଣିବା ପାଇଁ ପାଣି ପାଇଁ ଯାଉଛୁ, ସେଇଠି ପୁଣି ଛଡ଼ାପଡ଼ା ପାଣି ପାଇଁ ଆଜ୍ଞା। ବହୁତ ରୋଗ ବାଗ ହେଉଛି, ଥଣ୍ଡା ଜ୍ୱର କାଶ ବିଭିନ୍ନ ପ୍ରକାର ରୋଗ ମାନେ ପାଣି ପ୍ରୋବ୍ଲେମ୍ ପାଇଁ ଅସୁବିଧା ହେଉଛି। ଆମ ଦେହ ପା ସମସ୍ତଙ୍କର ଛୋଟରୁ ବଡ଼ ମାଉସୀମାନଙ୍କର ମଉସାମାନଙ୍କର ଘରେ ଆମର ସମସ୍ତଙ୍କର ଅସୁବିଧା ହେଉଛି। 1 କିଲୋମିଟର ପାଣି ପାଇଁ ଆମେ ଯିମୁ, ଖରାଟାରେ ମୁଣ୍ଡେଇକି ପାଣି ବୋହିକି ଆଣିମୁ। ଖାଲି କହୁଛନ୍ତି ବସୁଧା ପାଣି ଆମେ ଯୋଗାଇ ଦେଉଛୁ, ଖାଲିଟା କିଛି ସାହାଯ୍ୟ କରିନାହାନ୍ତି। କେଉଁ ଗାଁକୁ ସୁବିଧା କରିଥିବେ? ଏଇ ମଲ୍ପସୀ ଗାଁକୁ କୌଣସି ସୁବିଧା କରିନାହାନ୍ତି। 5 ବର୍ଷ ହେଲାଣି ନଳ ଟ୍ୟାପ୍ ପାଣି ଆସିଛି, ସେ ଭାଙ୍ଗି ବୁଜି ଗଲାଣି, ପାଇପ୍ ଭାଙ୍ଗିଗଲାଣି। ପାଣି ଆସୁଛି ଯେ ସେଠି ଖରା ତରାରେ ବସିକି ଟାଟିଆରେ ଛାଣି ଛାଣି ଆମେ ବୋହିକି ନେଉଛୁ ଯେଉଁ ଅସୁବିଧାରେ। ଖାଲି ନବୀନ ବାବୁ କହୁଛନ୍ତି 25 ବର୍ଷ ହେଲାଣି ଆମେ ଗାଁକୁ ସୁବିଧା କରୁଛୁ, କୌଣସି ସୁବିଧା ଆମକୁ ଯୋଗାଇ କରିନାହାନ୍ତି। ଖରାଦିନ ହେଲେ ମାର୍ଚ୍ଚ ମାସ ଆରମ୍ଭ ନ ହେବା ପୂର୍ବରୁ ହେଉଛି ପ୍ରତ୍ୟେକ ବର୍ଷ ହେଉଛି ପାଣିର ଅସୁବିଧା ହେଉଛି। ଆମେ ସରପଞ୍ଚକୁ ଜଣାଉଛୁ, ବିଡ଼ିଓଙ୍କୁ ଜଣାଉଛି, କିନ୍ତୁ ସେ କୌଣସି ସୁବିଧା କରୁନାହାନ୍ତି। ବସୁଧା ପାଣି ଆସୁଛି ଗାଁକୁ କିନ୍ତୁ ପାଇପ୍ ଭାଙ୍ଗିଲେ, 5 ବର୍ଷ ହେଲାଣି ଦେଲେଣି, କେବେ ଆସୁଛି କେବେ ଆସୁନି। ଗାଁରେ 5 ଓ 6 ନମ୍ବର ୱାର୍ଡରେ 2ଟି ନଳକୂପ ଥିଲେ ମଧ୍ୟ ସେଥିରେ ଗୋଳିଆ ପାଣି ବାହାରିବା କାରଣରୁ ପାଣି ପାଇଁ ଦୂରକୁ ଯିବା ପାଇଁ ପରିତ୍ୟକ୍ତ କୂଅ ଉପରେ ଭରସା କରିବାକୁ ପଡ଼ୁଛି। କେବଳ ଯେ ଗ୍ରୀଷ୍ମ ଆସିଲେ ଏଠାରେ ଜଳକଷ୍ଟ ଦେଖାଯାଏ ତାହା ନୁହେଁ, ବରଂ ବର୍ଷ ତମାମ ଗ୍ରାମବାସୀଙ୍କୁ ଏଭଳି ଜଳକଷ୍ଟ ଭୋଗିବାକୁ ପଡ଼ୁଛି, ଫଳରେ ଭୋଟ ଦେଇ ଅଯୋଗ୍ୟ ନେତାଙ୍କୁ ବାଛିଛୁ ବୋଲି କହି ଅସନ୍ତୋଷ ଜାହିର କରିଛନ୍ତି ଲୋକେ। ଟାଙ୍କି ପଡ଼ିଛି, ଟାଙ୍କିରୁ ପାଣି ବାହାରୁନି। କୂଅ ପଡ଼ିଛି, କୂଅ ପାଣି କୂଅ ଶୁଖିଲା। ଆଉ ଟ୍ୟାପ୍ ବସି ଟ୍ୟାପ୍ର ପାଣି ବାହାରୁନି। ଆଉ ତାହେଲେ ସେଇଟା ଲୋକ ଦେଖାଇବା ପାଇଁ ନୁହେଁ, ଆଉ କେବଳ ଖାତା କଲମ ପାଇଁ ସେ ହେଉଛି ମାନେ ସକ୍ସେସ୍ ହେଇଯାଉଛି, କିନ୍ତୁ ଲୋକମାନଙ୍କ ପାଇଁ ସେ ସୁବିଧା କିଛି ମିଳୁନି। ପାଣି ପାଇଁ ବହୁତ ସାରା ହଇରାଣ ହେଉଛୁ ଆମେ। ଆମେ ଏଇ ସରକାରକୁ ଭୋଟ୍ ଦେଇଦେଇ ଆଜି ଆମେ କିଛି ଲାଭ ପାଇନୁନି। ପାଣି ପାଇଁ ଦାବ କରୁ, ଯେପର୍ଯ୍ୟନ୍ତ ପାଣି ଆମର ସୁବିଧା ଦେଇନାହାନ୍ତି ସରକାର, ସେପର୍ଯ୍ୟନ୍ତ ଭୋଟ୍ ବର୍ଜନ କରୁ। ମଲ୍ପସରୁ ଗୋଟେ ଭୋଟ୍ ପାଇବେନି। ଆମେ ପାଣି ସମସ୍ୟା ସରପଞ୍ଚକୁ ଜଣାଇଥିଲୁ, ସେ ବୁଝିବା ବୋଲି କହିଛନ୍ତି କିନ୍ତୁ ବୁଝିନାହାନ୍ତି। ଆଉ ବ୍ଲକରେ ବି ଦରଖାସ୍ତ ଦେଇଥିଲୁ, ସେ ବୁଝିନାହାନ୍ତି। ତେଣୁକରି ସମସ୍ତେ ଆମେ ଏଇଠି 500ରୁ 1000 ଲୋକ ଏଠି ବାସ କରୁଛୁ, ସମସ୍ତେ ନିଷ୍ପତ୍ତି ନେଇଛୁ କି ଯଦି ଆମର ପାଣି ସମସ୍ୟା ଦୂର ନ ହୁଏ ଏଥର ନିର୍ବାଚନରେ ମାନେ ନେତା ମନ୍ତ୍ରୀକୁ ପସାଇ ଦେବୁନି, ଆଉ ଭୋଟ୍ ମଧ୍ୟ ଆମେ କାହାକି ଦେବୁନି। ନିର୍ବାଚନ ପୂର୍ବରୁ ଗ୍ରାମରେ ପାନୀୟ ଜଳ ନ ଯୋଗାଇଲେ ଭୋଟ୍ ବର୍ଜନର ଚେତାବନୀ ଦେଇଛନ୍ତି ଲୋକେ। ଏ ହେଉଛି ବିକାଶର ବାସ୍ତବ ଚିତ୍ର। ଗାଁକୁ ବସୁଧା ଯୋଜନାରେ ପାଇପ୍ ପଡ଼ିଛି କିନ୍ତୁ ଲୋକଙ୍କୁ ମିଳୁନି ଏଯାଏ ପାଣି ଟୋପାଏ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ତେବେ ଏହି ଗାଁରେ ପାନୀୟ ଜଳ ସମସ୍ୟା କେବେ ଦୂର ହେବ, କେବେ ଲୋକେ ବସୁଧା ଯୋଜନାରେ ପାନୀୟ ଜଳ ପାଇବେ, ତାକୁ ହିଁ ଗ୍ରାମବାସୀଙ୍କ ଅପେକ୍ଷା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମଲ୍ଲିପସି ଗ୍ରାମରୁ ଅଭିମନ୍ୟୁ ରାଉତ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।